ହୁଲ୍ ଶିକ୍ଷୟତ୍ରୀ ମମିତା ମେହେର ହତ୍ୟା ଘଟଣା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ଜୋର ଧରିଛି। ଆଜି ରାଜରାସ୍ତାରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥର ବିକ୍ଷୋଭରେ ଅଣ୍ଡା ବଦଳରେ ପୋଲିସ ଉପରକୁ ଟମାଟୋ ମାଡ଼ କରିଛି କଂଗ୍ରେସ। ବିକ୍ଷୋଭ ସମୟରେ ଡିଜିଙ୍କ ଭୁବନେଶ୍ୱର କ୍ୟାମ୍ପ ଅଫିସ ସହ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଥିଲେ ଛାତ୍ର କଂଗ୍ରେସ କର୍ମୀମାନେ। ଘେରାଉ ପାଇଁ ରାଲିରେ ଯାଉଥିବା ବେଳେ ଫରେଷ୍ଟ ପାର୍କ ନିକଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଛାତ୍ର କଂଗ୍ରେସ କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। କିଛି କର୍ମୀଙ୍କୁ ପୋଲିସ ଆନ୍ଦୋଳନ ସ୍ଥଳରୁ ଉଠାଇ ନେଇଥିଲା। ଯୁଜନ୍ତା ଦଳ ସଂଖ୍ୟା ବଳରେ ଅହଙ୍କାର ହୋଇ ପଡ଼ିଛି। ଆଜି ଛାତ୍ର କଂଗ୍ରେସ ପ୍ରତ୍ୟେକ ଦିନ ମମିତା ମେୟରଙ୍କୁ ମହିଳାମାନଙ୍କ ନାରୀମାନଙ୍କ ସୁରକ୍ଷା ପାଇଁ ପ୍ରତିବାଦ କରୁଛି, ଦାବି ପ୍ରସ୍ତାପନ କରୁଛି, କିନ୍ତୁ ଆଜି ପୋଲିସ ବିଭାଗ ବିଜେପି ଦଳର ଏଜେଣ୍ଟ ସାଜିବା ଭାଜିବା ଭଳିଆ ବିଜୁ ଜନତା ଦଳ ଗୁଣ୍ଡା ଲଗାଇକି ବିରୋଧୀମାନେ ଛାତ୍ର ନେତା ଉପରେ ଆକ୍ରମଣ କରାଯାଉଛି। ଯେତେଦିନ ପର୍ଯ୍ୟନ୍ତ ଦିବ୍ୟଶର ମିଶ୍ର ଆରେଷ୍ଟ ହୋଇଛନ୍ତି, ଯେଉଁ ଛାତ୍ର ବନ୍ଧୁମାନଙ୍କୁ ମାଡ଼ ମରାଯାଇଛି ପୋଲିସ ସମ୍ମୁଖରେ, ସେ ଆଇଏସି ସେ ଏସ୍ପି ସେମାନଙ୍କ ଗୁଣଗାଜ ଅନୁଷ୍ଠାନ ନିଆଯାଇଛି, ବିଜେଡ଼ିର ଗୁଣ୍ଡାମାନଙ୍କୁ ଆରେଷ୍ଟ କରାଯାଇଛି। ନବୀନ ବାବୁ ଓ ତାଙ୍କର ବିଜେପିର ମନ୍ତ୍ରୀମାନେ ଶାନ୍ତିରେ ବୁଲିପାରିବେ ନାହିଁ। କଂଗ୍ରେସର ଏହି ଆନ୍ଦୋଳନରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ସତ୍ୟ ନାୟକ, ରଜତ ଚୌଧୁରୀ ପ୍ରମୁଖ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।